ସାଙ୍ଗମାନେ ମୁଁ କ୍ଷିତିଶ ପୁଣି ଥରେ ଆପଣମାନଙ୍କୁ ଖୁସି କରିବା ପାଇଁ ଏକ ସୁନ୍ଦର କାହାଣୀ ନେଇ ଆସିଛି। ଆଜି ଯେଉଁ ଘଟଣାଟି କହିବାକୁ ଯାଉଛି ତାହା ମୋ ଟିଉସନ୍ ଦିଦିଙ୍କ ସହିତ ଘଟିଥିଲା। ମୁଁ ଯେତେବେଳେ ଯୁକ୍ତ ଦୁଇରେ ପାଠ ପଢ଼ୁଥିଲି ସେତେବେଳେ ମୋର ଜଣେ ପ୍ରେମିକା ଥିଲା, କିନ୍ତୁ ଅଫସୋସ୍ ସିଏ ମୋତେ ଧକ୍କା ଦେଇକି ଆଉ ଜଣକୁ ଭଲ ପାଇଲା। ସେଇଥିପାଇଁ ମୋର ମନ ସବୁବେଳେ ଦୁଃଖ ରହୁଥିଲା। ମୁଁ ଯେତେବେଳେ ଯୁକ୍ତ ତିନିରେ ପାଠ ପଢ଼ିଲି ସେତେବେଳେ ଜଣେ ଶିକ୍ଷୟିତ୍ରୀଙ୍କ ପାଖରେ ଟିଉସନ୍ ହେଉଥିଲି। ତାଙ୍କ ନାଁ ସନ୍ଧ୍ୟା, ମୁଁ ତାଙ୍କୁ ସନ୍ଧ୍ୟା ଦିଦି ବୋଲି ଡାକେ। ସିଏ ବିବାହିତା, ଦେଖିବାକୁ ବି ଭାରି ସୁନ୍ଦରୀ, ମୋ ସହିତ ସବୁବେଳେ ସାଙ୍ଗ ପରି ମିଶନ୍ତି। ମୁଁ ଟିଉସନ୍ର ସବୁଠାରୁ ମେଧାବୀ ଛାତ୍ର, ତେଣୁ ମୋ ସହିତ ଦିଦିଙ୍କର ଭାରି ଭଲ ପଡ଼େ। ଗୋଟିଏ ଦିନ ମୁଁ ଟିଉସନ୍ ପଢ଼ିସାରିକି ଘରକୁ ଆସିଲି, ଏତିକି ବେଳେ ହଠାତ୍ ମନେ ପଡ଼ିଗଲା ନୋଟ୍ ଖାତାଟି ଟିଉସନ୍ରେ ଛାଡ଼ିକି ଆସିଛି, ତେଣୁ ସଙ୍ଗେ ସଙ୍ଗେ ପୁଣି ଟିଉସନ୍ ସେଣ୍ଟରକୁ ଗଲି। ଯାଇକି ଦେଖିଲି ସନ୍ଧ୍ୟା ଦିଦି କାନ୍ଦି କାନ୍ଦିକି କାହା ସହିତ ଫୋନ୍ରେ କଥା ହେଉଛନ୍ତି। ମୋତେ ଦେଖିକି ଫୋନ୍ଟି କାଟିଦେଲେ ଆଉ ଆଖିରୁ ଲୁହକୁ ପୋଛିଦେଲେ। ଏତିକି ବେଳେ ମୁଁ ଦିଦିଙ୍କର ହାତକୁ ଧରି ପକାଇଲି, ପଚାରିଲି କ'ଣ ହୋଇଛି ଦିଦି, କାନ୍ଦୁଛ କାହିଁକି। ସିଏ କଥାକୁ ବୁଲେଇବାକୁ ଚେଷ୍ଟା କରୁଥିଲେ। ମୁଁ କହିଲି ଦିଦି ତୁମକୁ ମୋ ରାଣ ରହିଲା, କ'ଣ ହେଇଛି ମୋତେ ସତ ସତ କୁହ। ଏଥର ସିଏ ଆଉ ନିଜକୁ ରୋକି ପାରିଲେନି, ପୁଣି ଥରେ କଇଁ କଇଁକି କାନ୍ଦି ପକାଇଲେ। ମୁଁ ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲି, କହିଲି ଦିଦି ଅସୁବିଧାଟା କ'ଣ ମୋତେ ଖୋଲିକି ପ୍ରଥମେ କୁହ। ସିଏ କହିଲେ ବାହାଘରର 5 ବର୍ଷ ବିତିଗଲାଣି, ଏଯାଏଁ ପିଲା ବକଟେ ହୋଇନି ବୋଲି ମୋର ସ୍ୱାମୀ ମୋତେ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି, ଏବେ ମୁଁ କ'ଣ କରିବି କୁହ ନା କ୍ଷିତିଶ। ଡାକ୍ତରଙ୍କ ପାଖରେ ଯାଇକି ପରୀକ୍ଷା ବି କରିଛି, ହେଲେ ମୋର କିଛି ଅସୁବିଧା ନାହିଁ ବୋଲି ଡାକ୍ତର କହୁଛନ୍ତି, କିନ୍ତୁ ମୋର ସ୍ୱାମୀ ତାଙ୍କର କେବେ ଚେକ୍ କରିନାହାନ୍ତି, ଖାଲି ସବୁ ଦୋଷ ମୋରି ଉପରେ ଲଦି ଦେଉଛନ୍ତି। ମୁଁ କହିଲି ଦିଦି ଆପଣଙ୍କୁ ମୁଁ ସାହାଯ୍ୟ କରିବି, ତୁମକୁ ମୋ ପିଲାର ମାଆ ବନେଇଦେବି। ମୋ କଥା ଶୁଣିକି ଦିଦି ଭାରି ରାଗିଗଲେ, ମୋ ଗାଲକୁ ଏକ ଚାପୁଡ଼ା ବି ମାରିଲେ। ମୁଁ କିଛି ନ କହିକି ଚୁପଚାପ ମୋର ଖାତାଟିକୁ ନେଇ ଘରକୁ ଚାଲି ଆସିଲି। ମୋତେ ମୋ ନିଜ ଉପରେ ଭାରି ରାଗ ମାଡ଼ୁଥିଲା, ଭାବୁଥିଲି କ'ଣ କହିଦେଲି ଆଜି, ଏମିତି କହିବାର ନଥିଲା ଦିଦିକୁ। ମୁଁ ସେଇଦିନଠାରୁ ଆଉ ଟିଉସନ୍ ପଢ଼ିବାକୁ ଗଲି ନାହିଁ। ଏମିତି ପ୍ରାୟ 1 ସପ୍ତାହ ବିତିଗଲା, କେମିତି ଯାଇକି ଦିଦିକୁ ଭୁଲ ମାଗିବି ସେଇ କଥା ଭାବୁଥିଲି, କିନ୍ତୁ ତାଙ୍କ ସାମ୍ନାକୁ ଯିବା ପାଇଁ ମୋର ଆଉ ସାହସ ନଥିଲା। ସେଦିନ ଦିଦି ମୋତେ ମେସେଜ୍ କଲେ, କ୍ଷିତିଶ ତୁମେ ଟିଉସନ୍ ଆସୁନ କ'ଣ ପାଇଁ। ମୁଁ ମେସେଜ୍ର କିଛି ଉତ୍ତର ଦେଲି ନାହିଁ, ପୁଣି ଦିଦି ମୋତେ ଫୋନ୍ କଲେ, ମୁଁ ସାହସ କରିକି ଫୋନ୍ଟି ଉଠାଇଲି। ଦିଦି କହିଲେ କାଲି ସକାଳ 11 ସମୟରେ ମୋ ସହିତ ଆସିକି ଟିକେ ଦେଖା କର। ମୁଁ ଯାଇକି ତାଙ୍କ ଘରେ ପହଞ୍ଚିଗଲି, ଦେଖିଲି କେହି ବି ସେଠି ନାହାନ୍ତି। ଦିଦି ଛାତ ଉପରୁ ଥାଇକି ମୋତେ ଡାକ ପକାଇଲେ, ମୁଁ ଉପରକୁ ଗଲି। ଦିଦିକୁ ଦେଖିକି ପୁଣି ଥରେ ମୋର ନାଗସାପ ଫଁ କରିଉଠିଲା। ସିଏ ଏକ ଢିଲା ପୋଷାକ ପିନ୍ଧିଥିଲେ ଆଉ ଭିତରେ କିଛି ବି ପିନ୍ଧି ନଥିଲେ, ତାଙ୍କୁ ଦେଖିକି ମୋର ଅବସ୍ଥା ପୁରାପୁରି ଖରାପ ହୋଇଯାଇଥିଲା। ହେଲେ ତାଙ୍କୁ କିଛି କହିବାକୁ ସାହସ ନଥିଲା ମୋର। ଏତିକି ବେଳେ ଦିଦି ଆସିକି ମୋ ସହିତ ଛନ୍ଦି ହୋଇଗଲେ, ମୋତେ ଜଡ଼େଇ ଧରିକି କହିଲେ କ୍ଷିତିଶ ମୋତେ ତୁମ ପିଲାର ମାଆ ବନେଇ ଦିଅ ନା। ସେତେବେଳକୁ ମୁଁ ନିଜ ଉପରେ ନିୟନ୍ତ୍ରଣ ହରାଇ ବସିଥିଲି, ଗୋଟିଏ ହାତ ପୁରେଇକି ତାଙ୍କ ବଡ଼ ବଡ଼ ଜିନିଷକୁ ଦଳି ଚାଲିଥିଲି। ସିଏ ବି ପୁରାପୁରି ଗରମ ହୋଇଯାଇଥିଲେ। ଏତିକି ବେଳେ ମୁଁ କୋଳରେ ଉଠାଇକି ତାଙ୍କୁ ଖଟ ଉପରକୁ ନେଇଗଲି। ଦିଦି ମୋର ସବୁ ଖୋଲିଦେଲେ ଆଉ ମୁଁ ବି ତାଙ୍କର ସବୁ ଖୋଲିଦେଲି। ଏବେ ଆମେ ଦୁଇଜଣଙ୍କର ସବୁ କିଛି ଦେଖୁଥିଲୁ। ମୁଁ ଆଜି ପର୍ଯ୍ୟନ୍ତ କାହାରିକୁ ଏମିତି ଅବସ୍ଥାରେ ଦେଖିନଥିଲି। ତାଙ୍କ ଓଠକୁ ବହୁତ ଚାଟିଲି, ବଡ଼ ବଡ଼ ଫୁଲକୁ ମନ ଇଚ୍ଛା ଦଳିଲି, ଚାରିଆଡ଼େ
ପୁରା ଚାଟି ପକାଇଲି। ଆମେ ଜଣେ ଆର ଜଣଙ୍କ ଭିତରେ ପୁରାପୁରି ହଜି ଯାଇଥିଲୁ। ଏଥର ତାଙ୍କ ପାଦ ଦୁଇଟିକୁ ଦୁଇପଟକୁ କରିଦେଇକି ମଝି କଣାରେ ମୁହଁ ଲଗାଇକି ବହୁତ ଚାଟିଲି। ସିଏ ମୋ ମୁଣ୍ଡକୁ ଧରିକି ସେଠି ଆହୁରି ଜାକି ରଖୁଥିଲେ। ତାଙ୍କ ଝରଣାରୁ ଲଗାତର ପାଣି ବୋହି ଚାଲିଥିଲା। ଏତିକି ବେଳେ ସିଏ ମୋତେ ଧରିକି ତାଙ୍କ ଉପରକୁ ଟାଣି ନେଲେ। ମୋର ବଡ଼ ଜିନିଷଟିକୁ ଧରିକି ତାଙ୍କ ଗାତରେ ନେଇ ନଗେଇଦେଲେ। ମୁଁ ତାଙ୍କର ଉପର ଜିନିଷ ଦୁଇଟିକୁ ଦୁଇ ହାତରେ ଧରିକି ସବୁ ବଳ ଲଗାଇକି ମନ ଇଚ୍ଛା ଖେଳି ଚାଲିଥିଲି। ଆଜି ମୋ ଜୀବନରେ ପ୍ରଥମ କରି କାହା ସହିତ ଏମିତି ଖେଳୁଥିଲି, ତେଣୁ ମୋତେ ବି ଭାରି ଖୁସି ଲାଗୁଥିଲା। ପ୍ରାୟ 20 ମିନିଟ୍ ଧରି ଏମିତି ଖେଳିଲା ପରେ ସବୁତକ ଗରମ ପାଣି ଗାତ ଭିତରେ ଢାଳିଦେଲି, ଆଉ କିଛି ସମୟ ଚୁପ୍ ରହିଲି। ଗୋଟିଏ ଜିନିଷକୁ ଲକ୍ଷ୍ୟ କରୁଥିଲି କି ତାଙ୍କର ଗାତ ଭିତରୁ ଗୋଟିଏ ବି ବୁନ୍ଦା ପାଣି ବାହାରକୁ ଆସିଲାନି, ସବୁତକ ତାରି ଭିତରେ ରହିଗଲା। ପୁଣି କିଛି ସମୟ ଛାଡ଼ି ଛାଡ଼ିକି ସେଦିନ ଦିଦି ସହିତ ପୁରା 4ଟି ମ୍ୟାଚ୍ ଖେଳିଲି, ଆଉ ପ୍ରତିଥର ମୋର ସବୁ ଗରମ ପାଣି ତାଙ୍କରି ଗାତ ଭିତରେ ଢାଳିଥିଲି। ସେତେବେଳକୁ ଦିଦି ଠିକ୍ସେ ଚାଲି ପାରୁନଥିଲେ, ଅବସ୍ଥା ପୁରା ଖରାପ କରିଦେଇଥିଲି। ଦିଦି ମୋ ଉପରେ ଭାରି ଖୁସି ଜଣାପଡ଼ୁଥିଲେ। ଏଥର ମୁଁ ମୋ ଘରକୁ ଚାଲି ଆସିଲି। ଏମିତି ପ୍ରତ୍ୟେକ ଦିନ ଟ୍ୟୁସନ୍ ପଢ଼ା ଶେଷ କରିକି ତାଙ୍କ ସହିତ ଗୋଟିଏ 2ଟା ମ୍ୟାଚ୍ ଖେଳିକି ମୁଁ ଆସୁଥାଏ। କିଛି ଦିନ ବିତିଗଲା ପରେ ଗୋଟିଏ ଦିନ ଦିଦି କହିଲେ, କ୍ଷିତିଶ ତୁମ ପାଇଁ ଗୋଟେ ଖୁସି ଖବର ଅଛି। ମୁଁ କହିଲି, କ'ଣ? ଦିଦି କହିଲେ, ମୁଁ ଏବେ ମା ହେବାକୁ ଯାଉଛି। ଶୁଣିକି ମୁଁ ବି ଭାରି ଖୁସି ହୋଇଗଲି। ହେଲେ ସେଇ ଦିନଠାରୁ ଦିଦି ଆଉ ମୋ ସହିତ ଖେଳିବାକୁ ଆସିଲେନି। ମୁଁ ପଚାରିଲି, ଦିଦି ମୋତେ ଆଉ ଡାକୁନ କାହିଁକି ଯେ? ଦିଦି କହିଲେ, ଏବେ ଆମେ ଆଉ ଏସବୁ କରିବାନି। ମୁଁ କହିଲି, କାହିଁକି? ସିଏ କହିଲେ, ବହୁତ କଷ୍ଟରେ ପିଲାଟି ରହିଛି, ଆଗ ସିଏ ଜନ୍ମ ହୋଇସାରୁ, ତାପରେ ତୁମର ଯେତେ ଇଚ୍ଛା ସେତେ ଖେଳିବ। ତାଙ୍କ କଥା ଶୁଣିକି ମୁଁ ଭାରି ଦୁଃଖୀ ହୋଇଗଲି। ତାଙ୍କୁ ବହୁତ ଅନୁରୋଧ କଲି, କହିଲି, ଦିଦି ଏବେ ଏସବୁ ନ କରିକି ମୁଁ ଜମାରୁ ରହିପାରିବିନି, ଯାହା ବି ହେଲେ ତୁମେ ଗୋଟେ କିଛି କର ଦିଦି। ଦିଦି କହିଲେ, ଠିକ୍ ଅଛି, ମୁଁ ତୁମକୁ କାଲି କହିବି। ମୁଁ କହିଲି, ହଉ ଠିକ୍ ଅଛି। ପୁଣି ପରଦିନ ଯେତେବେଳେ ଟ୍ୟୁସନ୍ ପଢ଼ିବାକୁ ଗଲି, ସବୁ ପିଲା ଚାଲିଗଲା ପରେ ଦିଦିକୁ ପଚାରିଲି, ଦିଦି କ'ଣ ଗୋଟେ କହିବ କହୁଥିଲ ପରା? ଦିଦି କହିଲେ, ମୋର ଗୋଟେ ବାନ୍ଧବୀ ଅଛି, ତାର ବି ମୋ ଭଳି ଅବସ୍ଥା, ବାହାଘରର 8 ବର୍ଷ ବିତିଗଲାଣି, ଏଯାଏ ପିଲାର ମୁହଁ ଦେଖିପାରିନି, ଏଇଥିପାଇଁ ତା ଘରେ ଭାରି ଅଶାନ୍ତି ଲାଗି ରହୁଛି। ତମେ ଯଦି ଚାହିଁବ ତାହେଲେ ତା ସହିତ ବି ଖେଳିପାରିବ। ମୁଁ କହିଲି, ହେଲେ ଦିଦି ମୁଁ ତୁମକୁ ଭଲ ପାଏ, ଆଉ ତୁମ ବାନ୍ଧବୀ ସହ ଏସବୁ ମୋତେ କାହିଁ ଠିକ୍ ଲାଗୁନି। ସିଏ କହିଲେ, କିଛି ଅସୁବିଧା ନାହିଁ କ୍ଷିତିଶ, କିଛି ଦିନ ପାଇଁ ତା ସହିତ କରିନିଅ, ପୁଣି ସବୁଦିନ ପାଇଁ ମୋର ହୋଇକି ରହିବ। ମୁଁ କହିଲି, ତାହେଲେ ତୁମ ବାନ୍ଧବୀର ଫଟୋଟି ମୋତେ ଟିକେ ଦେଖାଅ। ସିଏ କହିଲେ, ଫଟୋ ଦେଖିବା କିଛି ଦରକାର ନାହିଁ, ତାକୁ ଆଜି ମୁଁ ଆସିବା ପାଇଁ କହିଛି, ସିଏ ଏବେ ଆସୁଥିବ। କଥା ହଉ ହଉ କିଛି ସମୟ ପରେ ସିଏ ଆସିକି ପହଞ୍ଚିଲେ। କ'ଣ କହିବି ବନ୍ଧୁମାନେ, ତାଙ୍କୁ ଦେଖିକି ମୁଁ ତ ପୁରା ଅବାକ୍। ମୋ ପୁରା ଜୀବନ ବିତି ଯାଇଥିଲେ ବି ଏମିତି ଜଣକୁ କେବେ ପଟେଇ ପାରିନଥାନ୍ତି। ମୋତେ ଲାଗୁଥିଲା ସ୍ୱର୍ଗରୁ ପରୀଟିଏ ଓହ୍ଲେଇ ଆସିଛି। ତାଙ୍କ ବୟସ 29 ବର୍ଷ ପାଖାପାଖି, ଆଉ ଚେହେରା କଥା ବର୍ଣ୍ଣନା କରିବା ପାଇଁ ମୋ ଶବ୍ଦକୋଷରେ ସେମିତି ଶବ୍ଦ ହିଁ ନାହିଁ। ଆପଣମାନେ ବୁଝିପାରୁଥିବେ କେମିତି ହୋଇଥିବେ ସିଏ। ସିଏ ଆସିକି ଆମରି ପାଖରେ ବସିପଡ଼ିଲେ। ମୋତେ ତାଙ୍କ ସହିତ କଥା ହେବା ପାଇଁ ଭାରି ଲାଜ ମାଡ଼ୁଥିଲା, ତଥାପି ସାହସ କରିକି ପଚାରିଲି, ଦିଦି ଆପଣଙ୍କ ନାଁ କ'ଣ? ସିଏ ଧୀର କଣ୍ଠରେ କହିଲେ, ମୋ ନାଁ ରୂପା। ଧୀରେ ଧୀରେ ଆମେ ବହୁତ ଗପିଲୁ। ସନ୍ଧ୍ୟା ଦିଦି କହିଲେ, କ୍ଷିତିଶ ୟାକୁ ବି ତୁମେ ମୋ ପରି ବନେଇ ଦିଅ ନା, ବିଚାରି ବହୁତ ଗାଳି ଶୁଣୁଛି ଘରୁ। ଏତିକି ବେଳେ ଆମ 2 ଜଣଙ୍କୁ ନେଇ ଦିଦି ତାଙ୍କ ଘରର ଉପର ମହଲାକୁ ଗଲେ। ଗୋଟିଏ ଘର ଭିତରେ ଆମ 2ଜଣଙ୍କୁ ଛାଡ଼ି କବାଟ ବନ୍ଦ କରିକି ଚାଲି ଆସିଲେ।
ମୁଁ ତ ପୁରା ଖୁସିରେ ପାଗଳ ହୋଇଯାଇଥିଲି। ଯାଇକି ତାଙ୍କୁ କୁଣ୍ଢେଇ ପକାଇଲି, ଓଠରେ ଓଠ ମିଶାଇକି ମଧୁ ଚୁଷିବାକୁ ଲାଗିଲି। ଧୀରେ ଧୀରେ ସବୁ କିଛି ଖୋଲିଦେଲି, ଆଉ ସିଏ ବି ମୋର ସବୁ ଖୋଲିଦେଲେ। ମୁଁ ଚାରିଆଡ଼େ ଥରେ ହାତକୁ ବୁଲେଇ ଆଣିଲି, ସିଏ ବି ମୋତେ ସହଯୋଗ କରୁଥିଲେ। ମୁଁ ଚାରିଆଡ଼େ ଦଳି ମକଚି ପକାଉଥିଲି, ମୋର ନାଗସାପ ସେତେବେଳକୁ ଖାଲି ଫଁ ଫଁ ଗର୍ଜୁଥିଲା। ମୁଁ ତାଙ୍କୁ ନେଇକି ଖଟ ଉପରେ ପକାଇଦେଲି, ସିଏ ଗୋଡ଼ ଦୁଇଟିକୁ ମେଲେଇକି ଖେଳ ପଡ଼ିଆର ଦର୍ଶନ କରାଇଦେଲେ। କ'ଣ କହିବି ସାଙ୍ଗମାନେ, ପୁରା ଗୋଲାପି ରଙ୍ଗର ଥିଲା, ଆଉ ଗୋଟିଏ ବି ଘାସ ନଥିଲା ସେଠି। ମୋର ବଡ଼ ଖେଳନାଟିକୁ ନେଇ ଜୋକିଦେଲି, ଆଉ ମନ ଇଚ୍ଛା ଖେଳିବାକୁ ଲାଗିଲି। ପୁରା ଅଧ ଘଣ୍ଟା ପର୍ଯ୍ୟନ୍ତ ଏମିତି ଚାଲିଲା। ସେତେବେଳକୁ ସିଏ ଦୁଇଥର ପାଣି ବାହାର କରିସାରିଥିଲେ, ଆଉ ମୋର ବି ସମୟ ହୋଇଯାଇଥିଲା। ତେଣୁ ଜୋର ଜୋର ଖେଳିକି ସବୁତକ ଗରମ ପାଣି ଗାତ ଭିତରେ ଢାଳିଦେଲି, ଆଉ ଚୁପଚାପ କିଛି ସମୟ ପଡ଼ି ରହିଲି। ଏତିକି ବେଳେ ମୋର ଆଉ ଥରେ ଖେଳିବାକୁ ମନ ହେଲା, ସିଏ ଜାଣିପାରିକି ମୋତେ ଠେଲିଦେଲେ, ଆଉ ନିଜେ ଉଠିକି ବସି ପଡ଼ିଲେ। ମୁଁ କହିଲି, ଦିଦି ଆଉ ଥରେ ଖେଳିବି। ସିଏ କହିଲେ, ବଦମାସ, ଦିଦି ନୁହଁ ରୂପା କହିକି ଡାକେ। ମୁଁ କହିଲି, ଠିକ୍ ଅଛି ରୂପା, ଆଉ ଥରେ ତୁମ ସହ ଖେଳିବି। ସିଏ କହିଲେ, ନାହିଁ ଏବେ ମୋର ଅବସ୍ଥା ପୁରାପୁରି ଖରାପ ହୋଇଯାଇଛି, ତୁମ ଜିନିଷଟା ଏତେ ବଡ଼ ଆଉ ମୋଟା ଯେ ମୋର ପୁରାପୁରି ଫାଟି ଯାଇଛି, ଏବେ ମୁଁ ଆଉ ନେଇପାରିବିନି। ହେଲେ ମୁଁ ତା କଥାକୁ ଶୁଣିବି କାହିଁକି ବା, ମୁଁ ପୁରା ତା ଉପରକୁ ଝାମ୍ପି ପଡ଼ିଲି, ଆଉ ଗୋଡ଼େଇ ପଡ଼େଇକି ମନ ଇଚ୍ଛା ପୁଣି ଗୋଟିଏ ଘଣ୍ଟା ଖେଳିଲି। ସେତେବେଳକୁ ରୂପାର ଅବସ୍ଥା ପୁରା ବାର ବାଜି ଯାଇଥିଲା, ସିଏ ଆଉ ଉଠି ପାରୁନଥିଲା। ମୁଁ ତାକୁ ଧରି ଧରିକି ଗାଧୁଆ ଘରକୁ ନେଇଗଲି, ସେଠି ଧୁଆ ପୋଛା କରିକି ନିଜ ହାତରେ ତାଙ୍କର ସବୁ ପିନ୍ଧେଇ ଦେଲି, ଆଉ ଧରି ଧରି ନେଇକି ସନ୍ଧ୍ୟା ଦିଦି ପାଖରେ ଛାଡ଼ିଦେଲି। ସନ୍ଧ୍ୟା ଦିଦି ତାର ଅବସ୍ଥାକୁ ଦେଖିକି ହସି ପକାଇଲେ। ରୂପା ଦିଦି କହିଲେ, ସନ୍ଧ୍ୟା ତୁ ୟାକୁ ସମ୍ଭାଳୁଛୁ କେମିତି, ଇଏ ଟୋକା ତ ଏକା ସାଙ୍ଗରେ ଚାରି ଜଣଙ୍କ ସହିତ ଖେଳିବାର ସାହସ ରଖିଛି, ମାନିଗଲି ସନ୍ଧ୍ୟା ତୋ ପସନ୍ଦକୁ, ଆଜି ତୁ ମୋର ସବୁ ଆଶା ପୂରଣ କରିଦେଲୁ, ଲାଗୁଛି ମୁଁ ଆଜି ହିଁ ପେଟେରୀ ହୋଇଯିବି। ଏମିତି ମୋର ବହୁତ ତାରିଫ କଲେ। ମୁଁ କହିଲି, ଦିଦି ତୁମ କଥା ଶୁଣିକି ମୋର ନାଗସାପ ପୁଣି ଫଣା ଟେକିଲାଣି। ସିଏ କହିଲେ, ଆଜି ମୋତେ ମାରିବୁ ନା କ'ଣ। ମୁଁ କହିଲି, କିଛି ଶୁଣିବିନି ଦିଦି, ଆଉ ଥରେ ଖାଲି ଖେଳିବି। ଏତିକି କହି ପୁଣି ରୂପାକୁ ଧରି ପକାଇଲି, ଆଉ ସନ୍ଧ୍ୟା ଦିଦି ଆଗରେ ତାକୁ ଗଡ଼େଇ ପଡ଼େଇକି ତା ସହିତ ଆହୁରି ଥରେ ଖେଳିଲି। ଏହା ଦେଖିକି ସନ୍ଧ୍ୟା ଦିଦି ବି ଖେଳିବା ପାଇଁ ମନ କରୁଥିଲେ, ତାଙ୍କର ଆଖି ପୁରା ନାଲି ପଡ଼ିଯାଇଥିଲା। ମୁଁ ତାଙ୍କୁ ଦେଖିକି ତାଙ୍କର ମନ କଥା ବୁଝିପାରୁଥିଲି। ଯାଇକି ତାଙ୍କ ପାଖରେ ପହଞ୍ଚିଗଲି, ସିଏ ପଚାରିଲେ, କ'ଣ ହେଲା ପୁଣି। ମୁଁ କହିଲି, ଦିଦି ଆଉ ଥରେ ତୁମ ସହିତ ଖେଳିବି। ସିଏ ନାଇଁ ନାଇଁ କରୁଥିଲେ, ହେଲେ ମୁଁ କିଛି ବି ନ ଶୁଣି ପୁଣି ଥରେ ସନ୍ଧ୍ୟା ଦିଦି ସହିତ ଖେଳିଲି। ସେତେବେଳକୁ ଅନେକ ଡେରି ହୋଇଯାଇଥିଲା, ଦିଦିଙ୍କର ସ୍ୱାମୀ ଅଫିସରୁ ଆସିବାର ସମୟ ହୋଇଯାଇଥିଲା, ତେଣୁ ଖେଳକୁ ଶେଷ କରିକି ମୋ ଘରକୁ ଫେରି ଆସିଲି। ଆଉ ରୂପା ଦିଦି ବି ମୋର ବହୁତ ପ୍ରଶଂସା କରିଥିଲେ ସେଦିନ। ଏଇ ଘଟଣା ପରେ ପ୍ରତ୍ୟେକ ଦିନ ଟିଉସନ୍ ଛୁଟି ହେଲା ପରେ ରୂପା ଆସିକି ପହଞ୍ଚିଯାଏ। କିଛି ଦିନ ତା ସହିତ ଲଗାତାର ଏମିତି ଖେଳିଲା ପରେ ସିଏ ବି ସନ୍ଧ୍ୟା ପରି ହୋଇଗଲା। ତ ସାଙ୍ଗମାନେ, ଏଇ ଥିଲା ମୋ ଜୀବନର ଅଫୁଲା ଅତୀତ। ମୋ ସହିତ ଆଉ କ'ଣ ସବୁ ଘଟିଛି ତାହା ଆପଣମାନଙ୍କୁ ଆଗାମୀ କାହାଣୀରେ କହିବି। ଆଜି ପାଇଁ କାହାଣୀଟି ଏତିକିରେ ଶେଷ କରୁଛି। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।